ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଂଗ୍ରେସ ସାଂଗଠନିକ କର୍ମକର୍ତ୍ତାଙ୍କ ବୈଠକ 2019 ନିର୍ବାଚନ ପାଇଁ କଂଗ୍ରେସର ସାଂଗଠନିକ ପ୍ରସ୍ତୁତି, ପିସିସି ଉପସଭାପତିମାନଙ୍କ ସହିତ ସାଧାରଣ ସମ୍ପାଦକ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ନିରଞ୍ଜନ ପଟ୍ଟନାୟକ ସହିତ ଆଲୋଚନା। 147ଟି ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ବଣ୍ଟନ ନେଇ ଆଲୋଚନା ଚାଲିଥିବା ଜଣାପଡ଼ିଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ମିଶନ 2019 ଆଭିମୁଖ୍ୟକୁ କଡ଼ାକଡ଼ି କଲା କଂଗ୍ରେସ, କେମିତିଆ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସାଂଗଠନିକ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଚାଲିଛି? ତାକୁ 44 ସିଟ୍ ଫାଇନାଲ ହେଇଗଲା, ସେଟା ପଠା ହେଇଗଲା, ଆପଣଙ୍କର ପିସି ପଠେଇଦେଲା। କନଫର୍ମେସନ ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ବସିବ ଏବଂ ତାପରେ ରାହୁଲ ଗାନ୍ଧୀଙ୍କ ମୋହର ମାରି ଆସିବ। ସେଟା ସିଷ୍ଟମେଟିକ ଦେଖନ୍ତୁ କଂଗ୍ରେସ କରୁଛି। ତାପରେ ଆପଣ ଦେଖନ୍ତୁ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ପିସିସିର, ପ୍ରଦେଶ କଂଗ୍ରେସ କମିଟି, ତା ସହିତ ଜେନେରାଲ ସେକ୍ରେଟେରୀ ଯେ ଅଛନ୍ତି, ସମସ୍ତଙ୍କର ବୈଠକ ଚାଲିଛି। ଜିତେନ୍ଦ୍ର ସିଂ ଅଛନ୍ତି ମାନ୍ୟବର ପ୍ରଭାରୀ, ଆଉ ତା ସାଙ୍ଗରେ ନିରଞ୍ଜନ ବାବୁ ଅଛନ୍ତି, ଏବଂ ଜୋରଦାର ଆଲୋଚନା ଚାଲିଛି। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି, 2 ଘଣ୍ଟା ଭଳିଆ ଆଲୋଚନା ହେଇଗଲାଣି। ଏବଂ ଯାହା ଆମକୁ କଥା ଆସୁଛି ଯେ ପ୍ରତି ଜିଲ୍ଲାର ଦାୟିତ୍ୱ କୋଉ କୋଉ ଭାଇସ୍ ପ୍ରେସିଡେଣ୍ଟ ଜେନେରାଲ ସେକ୍ରେଟେରୀ ଦିଆହବ, ସେ ନେଇ ଆଲୋଚନା ଚାଲିଛି। ସେଠି ମୋ ବୁଥ୍ ମୋ ଗୌରବ, ଆପଣ ତାଙ୍କ ବୁଥ୍କୁ ଫୋକସ୍ କରୁଛି। ବର୍ତ୍ତମାନ ଟିକେଟ୍ ତ ଦିଆହେଇଗଲା ଆଗୁଆ, ତା ସହିତ ଖାଲି ଘୋଷଣାକୁ ବାକି, ବର୍ତ୍ତମାନ ପଠା ହେଇଗଲା, ଦିଲ୍ଲୀ ପଠା ହେଇଗଲା, ସେଠି କନଫର୍ମ ହେଲା ପରେ ଟିକେଟ୍ ଘୋଷଣା ହେଇଯିବ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯୋଉଗୁଡ଼ା ତାକୁ ଶ୍ରେୟ ଦେଉଛି କଂଗ୍ରେସ। ଏବଂ ଆଲୋଚନା ଚାଲିଛି କୋଉ ବୁଥ୍ରେ କେମିତି କ'ଣ ଫୋକସ୍ କରାହବ। ପ୍ରତି ଜିଲ୍ଲାକୁ ଆପଣ ଦେଖନ୍ତୁ, ଜଣେ ଜଣେ ଭାଇସ୍ ପ୍ରେସିଡେଣ୍ଟ ଜେନେରାଲ ସେକ୍ରେଟେରୀ ଦାୟିତ୍ୱ ଦିଆହଉଛି, ସେମାନେ ଦାୟିତ୍ୱ ନେବେ, ତାର ରିଭ୍ୟୁ କରାହବ, ଖବର ରଖିବେ ଏବଂ ଖବର ଦେବେ ପ୍ରକୃତରେ ସେଠି କ'ଣ ଚାଲିଛି, ସେଠି ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ପୁରା ବୋଥ୍କୁ ଫୋକସ୍ କରି ସାମଗ୍ରିକ ଏବଂ ସାଂଗଠନିକ କ୍ଷେତ୍ରରେ କଂଗ୍ରେସ ଆହୁରି ଆଗକୁ ବଢ଼ିବ ଏବଂ ପ୍ରତ୍ୟେକ ସିଟ୍କୁ ଜିତିବାକୁ ଲକ୍ଷ୍ୟ ନେଇକରି ଏସବୁ ଯୋଜନା ପୁରା କଂଗ୍ରେସ କରୁଛି। ଏବଂ ଆଜି ଆଉ ମୋ ଶକ୍ତି ମୋ ବୁଥ୍ ମୋ ଗୌରବ, ମିଶନ ଶକ୍ତି, ଏମିତି ବହୁ ବୈଠକ ଅଛି, ଏବଂ ଆଜି ପୁରା ଜୋରଦାର ଆଲୋଚନା ଚାଲିଛି ବୁଥ୍ ସ୍ତରରେ କଂଗ୍ରେସ କେମିତି ସୁଦୃଢ଼ ହବ, ସେନା ଆଲୋଚନା ଚାଲିଛି। ଏକ ତ ଆପଣ ବୁଥ୍ କଥା କହିଲେ, ଅପରପକ୍ଷରେ ଯେଉଁ କୁହାଯାଉଥିଲା, ଯେଉଁ 14 ଜଣିଆ ବିଧାୟକ ତାଲିକା କଥା କୁହାଯାଉଥିଲା, ଯେଉଁଥିରେକି ମହିଳା ଯୁବବର୍ଗଙ୍କୁ ଟିକେଟ୍ ଦିଆଯାଇଥିବା କଥା କୁହାଯାଉଥିଲା, ଗୋଟେ ନିର୍ମଳ ଭାବମୂର୍ତ୍ତିର ମୂଳମନ୍ତ୍ର କଥା ଆମେ କହିପାରିବା, ଜିତିବାର ଆଧାର କଥା କହିପାରିବା, ଏସବୁକୁ ନେଇ ଚୟନ କରାଯାଇଛି। ତା ସହିତ ଏମିତିଆ ରଣନୀତି ପ୍ରସ୍ତୁତ କରାଯିବା, ଗୋଟେ ଆଗୁଆ ପ୍ରସ୍ତୁତି ଆମେ କହିପାରିବା କି? ଯେଉଁ ସବୁ ପ୍ରସଙ୍ଗ ରହିଥିଲା, ଯେଉଁଥିରେ ପଛରେ ରହିଯାଇଥିଲା କଂଗ୍ରେସ, ତାକୁ ଆଗକୁ ବଢ଼େଇକରି କେମିତି ଭଲ ଭାବରେ ଓହ୍ଲେଇ ପାରିବ ନିର୍ବାଚନକୁ, ତାକୁ ନେଇ ଗୋଟେ ପ୍ରସ୍ତୁତି ବୋଲି କହିପାରିବା କି? ଜାଗୃତି, ପ୍ରଥମ କଥା ହଉଛି କଂଗ୍ରେସକୁ, ଇତିହାସକୁ ଯଦି ଆପଣ ଦେଖିବେ କଂଗ୍ରେସର, ତ ଟିକେଟ୍ ବଣ୍ଟନ ଶେଷ ପର୍ଯ୍ୟାୟ ରୁହେ। ଆପଣ ଦେଖନ୍ତୁ ଟିକେଟ୍ କରିବାକୁ, ନୋମିନେସନ କରିବାକୁ ଲୋକ ଯାଇଥିବେ ତ ଫାଇନାଲ ହେଇନଥିବ। ସେଇ କଥା, ସେଇ ପରମ୍ପରାକୁ ଆପଣ ଦେଖିବେ, ସେ ପରମ୍ପରାକୁ ଭଙ୍ଗ କରିକି ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ବହୁତ ଆଗରୁ ସେମାନେ ଟିକେଟ୍ ବଣ୍ଟନ କରିବାକୁ ଯାଉଛନ୍ତି, ପ୍ରାୟ 4-6 ମାସ ଆଗରୁ। ତ ସେଇ ହିସାବକୁ ଦେଖିଲେ କଂଗ୍ରେସ ପରମ୍ପରାରେ ଚେଞ୍ଜ ହେଇଛି, କଂଗ୍ରେସ ନିଜ ଭିତରେ ସିଷ୍ଟମ ଅଛି, ତାକୁ ପରିବର୍ତ୍ତନ କରିବାକୁ ଯାଉଛି। ଏବଂ ଯୋଉ କହିଲେ ଯେ କୋଉ କୋଉ ଜାଗାରେ ଚୟନ କରାହେଇଛି, ଯୋଉମାନଙ୍କୁ ପ୍ରସ୍ତୁତ କରାହେଇଛି, 44 ଜଣିଆ କ୍ୟାଣ୍ଡିଡେଟ୍ ଲିଷ୍ଟ କରାହେଇଛି ଏବଂ ଦିଲ୍ଲୀକୁ ପଠାହେଇଛି, ସେମାନଙ୍କ ଭିତରେ ୱିନେବିଲିଟିକୁ ଫାଷ୍ଟ କ୍ରାଇଟେରିଆ, ମହିଳା ଯୁବଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ସାମଗ୍ରିକ ଭାବରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ବହୁତ ସଂସ୍କାର ଅଣାହେଇଛି କଂଗ୍ରେସ ତରଫରୁ, ତାକୁ ନେଇକରି କଂଗ୍ରେସ ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ଏଥର ଭଲ ପ୍ରଦର୍ଶନ କରିବ ଏବଂ ବହୁତ ସିଟ୍ରେ ଜିତିବାର ଲକ୍ଷ୍ୟ ରଖିଛି। ଆମେ ସବୁବେଳେ ଦେଖୁ ଯେ କଂଗ୍ରେସରେ କିଛିଦିନ ହବ ଗୋଟେ ଗୋଷ୍ଠୀ କନ୍ଦଳ ବା କଥା କଟାକଟି ପଦାକୁ ଆସୁଥିଲା, ସେଇ ଭାବମୂର୍ତ୍ତିକୁ ସଜାଡ଼ିକରି ଆଗୁଆ ନିର୍ବାଚନ ପାଇଁ ଗୋଟେ ବିଗୁଲ କରିକି, ବଡ଼ କଥା ହେଉଛି ଯେଉଁ ପ୍ରସଙ୍ଗ କେନ୍ଦ୍ର ରାଜ୍ୟ ଯେଉଁ ପ୍ରସଙ୍ଗ ଲୋକଲୋଚନକୁ ଆଣିବାକୁ ଫେଲ୍ ହୋଇଛନ୍ତି ବା ଯେଉଁ ପ୍ରସଙ୍ଗରେ ପଛରେ ଅଛନ୍ତି, ତାକୁ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରାଯାଉଛି। ତୃଣମୂଳ ସ୍ତରରେ କି ଗୁରୁମନ୍ତ୍ର ଆଜି ଦିଆଯାଇଛି ବୋଲି ଆପଣ କହିବେ? ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଛୁ, ମିଟିଂ ସରିନି, ଏଯାଏ ଆହୁରି କିଛି ସମୟ 10-15 ମିନିଟ ମିଟିଂ ବାକି ଅଛି, କିନ୍ତୁ ଯାହା କୁହାଯାଉଛି ଦାୟିତ୍ୱ ଦିଆଯାଉଛି। ଏବଂ ପ୍ରଥମ କଥା ହେଲା ନିଜର ଯୋଉ ଛବି, କଂଗ୍ରେସର ଛବି, ଭାବମୂର୍ତ୍ତି, ସେଟା ପ୍ରଥମ କଥା। କାହିଁକିନା ଯଦି ଲୋକ ବିଶ୍ୱାସକୁ ନ ନେବେ, ଆପଣ ଯେତେ କହିଲେ ମାନେ କିଛି ନାହିଁ। ସେଇ ହିସାବରେ କଂଗ୍ରେସ ନିଜର ଭାବମୂର୍ତ୍ତିକୁ କ୍ଲିୟର କରୁଛି, ନିଜ ଯୋଉ ପୁରୁଣା ଅଛି, ଯୋଉ କାମ କରିଛି, ସେଇ ହିସାବରେ ନିଜ ସ୍ପଷ୍ଟୀକରଣ ଦେଇକି ଲୋକଙ୍କ ପାଖକୁ ଅଧିକ ନିକଟତର ହବ, ସେ ନେଇ ପ୍ରୟାସ ରହିଛି। ଏବଂ ସେଇ ପ୍ରୟାସ ପରେ ପରେ ଯୋଉ ସବୁ ଅଛି କଥା, କେନ୍ଦ୍ର ରାଜ୍ୟ ସରକାର ଦୁର୍ନୀତି, ତାକୁ ଲୋକଙ୍କ ପାଖକୁ ନେଲେ ଲୋକ ବୋଧେ ବିଶ୍ୱାସ କରିବେ ବୋଲି କଂଗ୍ରେସ ଆଶା ରହିଛି। ସେଇ ହିସାବରେ ନିଜର କ୍ଲିନ୍ ଇମେଜ ତାକୁ କ୍ରିଏଟ୍ କରିବା ପାଇଁ, ଲୋକଙ୍କର ପାଖକୁ ଆହୁରି ଯୋଡି ହେବା ପାଇଁ ଏ ପ୍ରୟାସ ରହିଛି ଯେ ଲୋକଙ୍କୁ ବିଶ୍ୱାସ ଜନ୍ମାଅ ଯେ କଂଗ୍ରେସ ହିଁ ବିକଳ୍ପ। ଏଇ ବିଶ୍ୱାସ ଜନ୍ମେଇ ସାରିଲା ପରେ ତାପରେ ଲୋକ ଶୁଣିବେ। ଆଭିମୁଖ୍ୟକୁ ବର୍ତ୍ତମାନ କଡ଼ାକଡ଼ି କଲା କଂଗ୍ରେସ, ସୂଚନା ପାଇଁ ଧନ୍ୟବାଦ ମଳୟ। ଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଆପଣମାନଙ୍କୁ କଂଗ୍ରେସର ସାଂଗଠନିକ କର୍ମକର୍ତ୍ତାଙ୍କ ବୈଠକ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ପିସିସି ଉପସଭାପତିମାନଙ୍କ ସହିତ ସାଧାରଣ ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ବି ଆଲୋଚନା ଚାଲିଥିବା ଜଣାପଡ଼ିଛି।